ଅନୁଗୁଳ ଜରାପଡ଼ା ଥାନା ଜେରେଙ୍ଗ ଗାଁରେ ଅଭାବନୀୟ ଘଟଣା। ମୋବାଇଲରେ ଗେମ୍ ଖେଳି ନିଜ ବେକ କାଟିଲେ ଯୁବକ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ଜେରେଙ୍ଗ ଗ୍ରାମର ସୌମ୍ୟରଞ୍ଜନ ନାୟକ ବୋଲି ଜଣାପଡ଼ିଛି। ଅନୁଗୁଳ ଜରାପଡ଼ା ଥାନା ଜେରେଙ୍ଗ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅଧିକ ସୂଚନା ପାଇଁ ଆମ ସହିତ ଅନୁଗୁଳ ରିପୋର୍ଟର ସମରେଶ ନାଥ ଯୋଡ଼ି ହେଉଛନ୍ତି। ସମରେଶ, ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, କ'ଣ ତାଙ୍କର ବର୍ତ୍ତମାନ ଅବସ୍ଥା ନେଇ ସୂଚନା ମିଳିପାରୁଛି? ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣାଟି ଗତକାଲି ବିଳମ୍ବିତ ରାତିର, ଯେତେବେଳେ ଜଣେ ଯୁବକ ଜେରେଙ୍ଗ ଗ୍ରାମ ଜରପଡ଼ା ଥାନା ଜେରେଙ୍ଗ ଗ୍ରାମ ଯୁବକ ଜଣଙ୍କ ସେ ନିଜ ମୋବାଇଲରେ ଗେମ୍ ଖେଳୁଥିଲେ, ତାଙ୍କ ସାଙ୍ଗସାଥି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତ ସେ ଗେମ୍ ଖେଳିବା ସମୟରେ ହଠାତ୍ ସେ ଏକ ଧାରୁଆ ଅସ୍ତ୍ରରେ ନିଜ ବେକ କାଟି ଦେଇଥିଲେ। ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ସାଙ୍ଗସାଥି କୁହନ୍ତୁ କିମ୍ବା ତାଙ୍କ ପରିବାର ଲୋକ ତାକୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ତାଙ୍କର ମାନେ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଯାହା ତାଙ୍କ ସାଙ୍ଗସାଥିଙ୍କ କହିବା କଥା ଯେ ମୋବାଇଲରେ ସେ ଗେମ୍ ଖେଳୁଥିଲେ ଏବଂ ହଠାତ୍ ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ ଏବଂ ନିଜ ବେକ କାଟି ଦେଇଥିଲେ, କିନ୍ତୁ କ'ଣ ଗେମ୍ ଖେଳୁଥିଲେ ଏବଂ କାହିଁକି ସେ ନିଜ ବେକ କାଟିଲେ ଏ ନେଇ କୌଣସି ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ ସମରେଶ ନାଥ, ଆମ ସହିତ ଯୋଡ଼ି ହୋଇଥିଲେ ଅନୁଗୁଳରୁ ପ୍ରତିନିଧି, ଅଧିକ ସେ ବାବଦରେ ଆଲୋଚନା କରୁଥିଲେ।